ଓହୋ କି ଶୀତ ବେ ଶୁଣ କଣ ହେଲା? କାଲିଠୁ ମୁଁ ଏକ୍ସରସାଇଜ କରିବି ହେଲା ମତେ ଭୋର 4ଟାରୁ ମତେ ଡାକିଦବ ବୁଝିପାରିଲ ନା କାଲିଠୁ ପୁରା ଗାଣ୍ଡି ଫଟା ଏକ୍ସରସାଇଜ କରିବି ଶୋଇପଡ଼ ଉଠୁନା 4ଟା ବେଲେ ଆମେ କହିଥିଲୁ ଉଠିକି ଏକ୍ସରସାଇଜ କରିବ। ର ଶୀତ ଲାଗୁଛି ଆଉ ଟିକେ ଶୋଇବି ଜାଣିଲ ନା ଲିପି କାଲି ଶୀତ ଟିକେ ଅଧିକା ପଡ଼ିଯାଇଥିଲା ଆଉ ଉଠି ଏକ୍ସରସାଇଜ କରିପାରିବି ଆଜି କିନ୍ତୁ ଡାକିବ ମତେ ଆଜି ମୁଁ ଏକ୍ସରସାଇଜ କରିବି 4ଟା ଡାକିବ ଆଲାର୍ମ ଦେଇଯିବ ଆଲାର୍ମ ଟା ମୋ କାନ ପାଖରେ ଦେଇଦେଇଛ ବାଜୁଛି ମୁଁ ଡାକିଲେ ଉଠୁନ ଆଉ ନା ନା ଦେଖିବା ଆଜି କାଲି ଉଠି ଉଠୁଛ କି ନାହିଁ। ଉଠି ଗାଣ୍ଡି ଫଟେଇ ଦେବି ଏକ୍ସରସାଇଜ କରିକି ଏଇ ଉଠ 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 ତମେ କହିଥିଲ ଆଜି ଏକ୍ସରସାଇଜ କରିବ ବୋଲି ଉଠ ଉଠ ଟାଇମ ହେଲାଣି ବା ମାଲୋ ଯାଉନ କରିବ ଏକ୍ସରସାଇଜ ଟା ଏ ଆଜି ଆଉ କରିବି କାଲି ମତେ ଡାକିଦବ କାଲି ପୁରା ଗାଣ୍ଡି ଫଟା ଏକ୍ସରସାଇଜ ଡେଲି କରିବି ଡେଲି କହୁଛ ଉଠୁନ କି ଏକ୍ସରସାଇଜ କରୁନ ମତେ ବି ଟିକେ ଶାନ୍ତିରେ ଶୋଇ ଦଉନ ଆଲାର୍ମ ଟା ବଜେଇ ଦଉଛ ମୋ କାନ ପାଖରେ हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ ଏଇ 5ଟା ହେଲାଣି ଯାଇ ଏକ୍ସରସାଇଜ କରେ ନହେଲେ ମୋ ମାଇକିନା ଆଜି କୋଦି ପକେଇବ ମୋ ଉପରେ ଯା ଲିପି ହଁ ଶୁଣୁ ଆଜିଠୁ ମୋ ଡାଏଟ୍ ପ୍ଲାନ୍ ପୁରା ଚେଞ୍ଜ ଏକ୍ସରସାଇଜ ସାରିବି ମୋ ପାଇଁ ସେ ଜୁସ୍ ଟା ଯୋଉ କହିଥିଲି ବାଗେଇବା ଜୁସ୍ ଟା ପିଇ ସାରିଲା ପରେ ମୋ ପାଇଁ ସାଲାଡ ବାଗେଇବ ସାଲାଡ ଖାଇବି ଆଚ୍ଛା ହେଲା ଏକ୍ସରସାଇଜ ବର୍ତ୍ତମାନ କରୁଛି ଗାଣ୍ଡି ଫଟେଇ ଦେବି ଏକ୍ସରସାଇଜ କରିବି ବୁଝିପାରିଲ ନା ଏଇ ଶୁଭୁଛି ନା ହଁ ପିଇସା ଆସିଥିଲେ ଗରମ ଗରମ ସିଙ୍ଗଡା ଆଉ କାକର ଆଣିଛନ୍ତି ନିଅ ଖାଇବ। କଣ କହିଲ ମୁଁ ଏଇନା ଅଏଲ ଫୁଡ ଖାଇବି ଜାଣିପାରୁନ ମୁଁ ଏକ୍ସରସାଇଜ କରୁଛି ମୋ ପାଇଁ ଜୁସ୍ ଦବ କାକୁଡି ସାଲାଡ ଦବ ଡ୍ରାଇ ଫ୍ରୁଟ ଦବ ଗାଣ୍ଡି ଫଟେଇ ଦେବି ଏକ୍ସରସାଇଜ କରିବି ମତେ ଏଇକୁ ଦଉଛ ଖାଇବାକୁ ନ ଖାଅ ଗରମ ଗରମ ବଢିଆ ଟେଷ୍ଟି ଲାଗିବ। ବଢିଆ ଲାଗୁଛି। ବଢିଆ ଟେଷ୍ଟି। ନ ଖାଅ ମୁଁ ମଜା ଖାଏ। ଲିପି ତ ଏଠି ନାହାନ୍ତି ଯାଇ ସେ ଏକ୍ସରସାଇଜ କରିସାରିଲେ ନା ଗୋଟେ ଲେମନ ଜୁସ୍ ଟା ଦେଇକି ଆଗେ ପିଇବେ। ଏଇ ଏଇଆ କଣ ଭାବିଛି କି ମତେ ସେ ତା ଖାଇବାକୁ ମନା କଲି ବୋଲି ଦେଲାନି ଦି ଭଟି ଏକ୍ସରସାଇଜ କରିବି ଆଉ हे प्रभु हे हरि राम कृष्ण ଭଲ जगन्नाथ ଲାଗେନି? प्रेमानंद ନିଜେ କହିଲ ଅଏଲି ଫୁଡ ଖାଇବନି ଏକ୍ସରସାଇଜ କରୁଛ ମୁଁ ଲେମନ ଜୁସ୍ କରିକି ଆଣିଲି ଦେଖିଲା ଏଠି ସବୁ ଗିଳି ସାଇଲଣି ତମେ ଏମିତି କାଳେ ତମେ ଡାଏଟ କରିବ ଆଉ କଣ ଭାବିଛି ଏକ୍ସରସାଇଜ କରି ପୁରା ଗାଣ୍ଡି ଫଟେଇ ଦେବି କାଲିଠୁ ଖାଇଦିଅ